ନମସ୍କାର ଉତ୍କଳ ଆଦର୍ଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆସନ୍ତୁ ଆଜି ଜାଣିବା ପରିବେଶ ସୁରକ୍ଷା ବିଷୟରେ ଭାଷଣ ବର୍ତ୍ତମାନ ଯେପରି ପରିବେଶ ଧ୍ୱଂସ ଆଡ଼କୁ ଗତି କଲାଣି ପରିବେଶ ସୁରକ୍ଷା ହେଉଛି ବର୍ତ୍ତମାନ ପରିସ୍ଥିତିରେ ଏକ ମହତ୍ଵପୂର୍ଣ୍ଣ ଭାଷଣର ବିଷୟ ଆସନ୍ତୁ ସେ ବିଷୟରେ ଜାଣିବା ପ୍ରଥମେ ଦେଖନ୍ତୁ ଅନ୍ୟ ଭାଷଣ ପରି ଏହି ଭାଷଣରେ ମଧ୍ୟ ଗୁରୁଜୀ ଗୁରୁମା ଉପସ୍ଥିତ ସମସ୍ତଙ୍କୁ ଆମେ ପ୍ରଥମେ ସମ୍ମାନ ପ୍ରଦାନ କରିବା ଆମେ ବିଷୟବସ୍ତୁ ଆଡ଼କୁ ଗତି କରିବା ଦେଖିବା ଏଠି କିପରି ଭାବରେ ଆଲୋଚନା କରାଯାଇଛି ସମ୍ମାନନୀୟ ସଭାପତି ମଧ୍ୟ ପୂଜ୍ୟ ଗୁରୁଛି ଏଠାରେ ଉପସ୍ଥିତ ମୋର ସହପାଠୀ ସହପାଠିନୀ ଓ ମୋର ପ୍ରିୟର ଛୋଟ ବଡ଼ ଓ ଭଉଣୀମାନେ ଆଜିର ଏହି ସଭାରେ ପ୍ରକୃତିର ରୂପରେଖ ତଥା ଧ୍ୱଂସାଭିମୁଖୀ ପରିବେଶ ବିଷୟରେ ମୁଁ କିଛି କହିବାକୁ ଯାଉଛି ଏହି ପ୍ରକୃତିରେ ବିଦ୍ୟମାନ ଜଳ ବାୟୁ ଭୂମି ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ ହୋଇଥିଲେ ମଧ୍ୟ ଉଦ୍ଭିଦ ହେଉଛି ମାନବ ସମାଜ ପ୍ରତି ଏକ ଐଶ୍ୱରିକ ଦାନ ମନୁଷ୍ୟ ପ୍ରାକୃତିକ ସମ୍ପଦରେ ବିନିଯୋଗ ପରିବେଶର ବିକାଶ ହେବା ସହିତ ଶକ୍ତି ଓ ସାମର୍ଥ୍ୟର ଅଧିକାରୀ ହୋଇପାରନ୍ତା କିନ୍ତୁ ଏ ମନୁଷ୍ୟ ଶିଳ୍ପାୟନ ନଗରୀକରଣ ଓ ଜନସଂଖ୍ୟାର ବୃଦ୍ଧି ଯୋଗୁଁ ନିଜର ଆବଶ୍ୟକତା ପୂରଣ କରିବାକୁ ଯାଇ ଅବିଚାରିତ ଭାବରେ ଗଛ କାଟି ନିଜକୁ ନିଃଶ୍ୱ ନିସହାୟ କରିବାକୁ ବସିଛି ପ୍ରଦୂଷଣର ମାତ୍ରା ଏତେ ମାତ୍ରାରେ ବଢ଼ିଗଲାଣି ଯେ ଓଜନ ସ୍ତରରେ ମଧ୍ୟ ଫାଟ ଦେଖାଗଲାଣି ବର୍ତ୍ତମାନ ପରିସ୍ଥିତିରେ ପରିବେଶର ସୁରକ୍ଷା ହିଁ ମାନବ ସମାଜର ସୁରକ୍ଷା ଏହାର ସୁରକ୍ଷା ବିନା ବିଶାଳ ପୃଥିବୀ ଏକ ପଙ୍ଗୁ ଅବସ୍ଥାରେ ପହଞ୍ଚିଯିବ ଏହାର ସୁରକ୍ଷା ପ୍ରତି ଧ୍ୟାନ ଦେଇ ବହୁ ଚିନ୍ତାଶୀଳ ବ୍ୟକ୍ତି ଓ ଜ୍ଞାନୀ ବ୍ୟକ୍ତି ଓ ଜାତୀୟ ସ୍ତରରେ ସରକାର ମଧ୍ୟ ଏହାର ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଉଛନ୍ତି ଏହାର ପ୍ରତିକାର ସ୍ୱରୂପ ଦେଶ ଓ ଦେଶ ବାହାରେ ମଧ୍ୟ ଲୋକମାନେ ଶହ ଶହ ବୃକ୍ଷରୋପଣ କରୁଛନ୍ତି ଏଥିପ୍ରତି ସଚେତନ ହୋଇ ମନୁଷ୍ୟ ଜାତିର ସେଥିପାଇଁ ଆମମାନଙ୍କୁ ମଧ୍ୟ ପ୍ରଚୁର ପରିମାଣରେ ବୃକ୍ଷରୋପଣ କରିବାକୁ ପଡ଼ିଥାଏ ସେଥିପାଇଁ ଶାସ୍ତ୍ର ମଧ୍ୟ କହେ ବୃକ୍ଷରୋପଣ କଲେ ମଣିଷର ଆୟୁ ବୃଦ୍ଧି ହୋଇଥାଏ ସେହିପରି ପିଲାମାନେ ତୁମେମାନେ ଅଳ୍ପ ସମୟ ମଧ୍ୟରେ ମଧ୍ୟ ଏହି ପରିବେଶ ସୁରକ୍ଷା ବିଷୟରେ ଆଲୋଚନା କରି ଭାଷଣଟିଏ ଦେଇପାରିବ ଏଥିରେ ମଧ୍ୟ ଆପଣ ଅଧିକରୁ ଅଧିକ ଭାଷଣ ଜାଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଓ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯାହାଦ୍ୱାରା ତୁମର ସାଙ୍ଗମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ ସେମାନେ ମଧ୍ୟ ତୁମ ସହିତ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଭଲ ଭାବରେ ଭାଷଣ ଦେଇପାରିବେ ଥରେ କହି ରହୁଛି ଯଦି ଭିଡ଼ିଓଟି ଭଲ ଲାଗିଛି ସେୟାର କରନ୍ତୁ ଅଧିକ ଏହି ଭାଷଣ ବିଷୟ ଜାଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ନମସ୍କାର